ଦୈନିକ ଭାଗବତ ପଠନ ଦ୍ୱାରା ସାମାଜିକ ଜୀବନରେ ଆନନ୍ଦ ପ୍ରୀତି। ଏହି ଉପଲକ୍ଷେ ଚୌଦ୍ୱାର ଓ ଟିଏମ୍ କଲୋନୀ ସତ୍ୟନାରାୟଣ ମନ୍ଦିର ନିକଟସ୍ଥ ବାବା ବୈକୁଣ୍ଠନାଥ ଆଶ୍ରମରେ ଦ୍ୱିତୀୟ ବାର୍ଷିକ ଭାଗବତ ସପ୍ତାହ ପାରାୟଣ କାର୍ଯ୍ୟକ୍ରମ ପବିତ୍ର ଗୁରୁପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ସମୂହ ଭାଗବତ ପଠନ ସଂକୀର୍ତ୍ତନ ସହିତ ସନ୍ଧ୍ୟାରେ ଅନ୍ତରାଷ୍ଟ୍ରୀୟ ପ୍ରବଚକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ବହୁ ସାଧୁ ସନ୍ଥମାନଙ୍କ ସହିତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଭାଗବତ ସମ୍ପର୍କରେ ବହୁ କଥାବସ୍ତୁ ଶ୍ରବଣ କରୁଛନ୍ତି। ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତିର ସଭାପତି ବିଜୟ ହରିଶଲ, କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ପ୍ରଧାନ, ଜେନେରାଲ ସେକ୍ରେଟାରୀ ବିଭୂତି ପ୍ରସାଦ ଦାସ, ସମ୍ପାଦକ ରାଜକିଶୋର ସାମନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ବହୁ ଯୁବକମାନେ ସହଯୋଗ କରୁଛନ୍ତି। ଆସନ୍ତା ରବିବାର ଏହି କାର୍ଯ୍ୟକ୍ରମ ଶେଷ ହେବ। ଚୌଦ୍ୱାର ଏ ହେଉଛି ସତ୍ୟନାରାୟଣ ପଡ଼ିଆ। ପରମ କାରଣଙ୍କ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଏହି ପବିତ୍ର ସ୍ଥାନରେ ଆଶ୍ରମ ନିର୍ମାଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଭକ୍ତମାନଙ୍କ ମାଧ୍ୟମରେ ଏହି ଆସନର ଯେଉଁ ଆଶ୍ରମର ପୁନରୁଦ୍ଧାର ହେଇଛି। 2 ବର୍ଷ ଧରି ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛନ୍ତି। ପ୍ରକୃତରେ ଭାଗବତ ହେଉଛି ଆମ ମଣିଷ ଜୀବନର ବେଦ। ଆମର ପ୍ରତ୍ୟେକ ସଂକାର ସମାଧାନର ସୂତ୍ର ହେଉଛି ଭାଗବତ। ତ ଭାଗବତ ପଢ଼ିଲେ ଆମର ଗ୍ରାମ୍ୟ ଜୀବନ ମଙ୍ଗଳମୟ ହେବ, ବ୍ୟକ୍ତିଗତ ଜୀବନ ମଙ୍ଗଳମୟ ହେବ, ପରିବାର ସୁଧୁରିବ। ତେଣୁ ସେଇ ଉପାଖ୍ୟାନକୁ ନେଇ ଭାଗବତରେ ନାନାଦି ପ୍ରକାର ଲୀଳା କଥା ବର୍ଣ୍ଣନା କରାଯାଇଛି। ଯେଉଁ ବର୍ଣ୍ଣନାକୁ ଆସ୍ୱାଦନ କଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟକୁ ଅଭ୍ୟାସ କଲେ କ'ଣ ହେବ, ଆମମାନଙ୍କର ସମସ୍ତ ମଙ୍ଗଳ ହେବ, ନିଜ ବ୍ୟକ୍ତିଗତ ଶାନ୍ତି ପାଇବା ସହିତ ସମାଜର କଲ୍ୟାଣ ସାଧନ ହେବ। ସେଇଥିପାଇଁ ଭାଗବତ ଏକାନ୍ତ ଅପରିହାର୍ଯ୍ୟ। ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ ଚାଲିଛି ଆଉ ଗାଁ ଗାଁରେ ସେଥିପାଇଁ ଭାଗବତ ଟୁଙ୍ଗି ଥିଲା। ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଭାଗବତ ପଠନ, ଭାଗବତ ସ୍ମରଣ, ଭାଗବତ ସ୍ମରଣ ମନନ କଲେ ଆମର ସମସ୍ତଙ୍କର କଲ୍ୟାଣ ହେବ। ସେଇ ଉଦ୍ଦେଶ୍ୟ ନେଇ ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତି ଚୌଦ୍ୱାର ଆନୁକୂଲ୍ୟରେ ଏଇଠି ଭାଗବତ ସପ୍ତାହ ଅନୁଷ୍ଠିତ ହେଉଛନ୍ତି। ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଉଛନ୍ତି। ଆମେ ଆଶା କରୁଛୁ ସମସ୍ତଙ୍କର କଲ୍ୟାଣ ହେଉ, ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। 3 ଦିନ ଧରି ଚାଲିବ, ଆଜି ଚତୁର୍ଥ ଦିନ ଗଲା, ଆଉ 3 ଦିନ କାର୍ଯ୍ୟକ୍ରମ ଅଛି। ଭକ୍ତମାନଙ୍କୁ ଏହି ନିବେଦନ, ସମସ୍ତେ ଭାଗବତ ପଢ଼ନ୍ତୁ, ତାର ତତ୍ତ୍ୱକୁ ଉପଲବ୍ଧି କରନ୍ତୁ ଏବଂ ସେହି ଅନୁସାରେ ନିଜ ଜୀବନକୁ ଅତିବାହିତ କରନ୍ତୁ। ଭାଗବତ କୌଣସି ଜଣିଆ ବ୍ୟକ୍ତିଙ୍କ ପାଇଁ କୁହାଯାଏନି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାରାୟଣ ସମସ୍ତଙ୍କ ଘଟରେ ଅଛି। ଆମେ କେବଳ ମୂର୍ତ୍ତିରେ ନାରାୟଣଙ୍କୁ ପୂଜିବା, ବାପା ମା, ଗୁରୁ ଗୁରୁଜନ, ଅନ୍ୟମାନଙ୍କୁ ଠିକ ଅବମାନନ କରିବା ତାହା ନୁହେଁ। ଭଗବାନ ସବୁଠି ଅଛନ୍ତି, ସବୁଠି ଭଗବାନଙ୍କୁ ଅନୁଭବ କରିବା ଏବଂ ତାହା ବ୍ୟବହାରରେ ଦେଖେଇବା ପାଇଁ ଭାଗବତ ନିବେଦନ କରେ। ସମସ୍ତଙ୍କ ଭିତରେ ସକଳ ଘଟେ ନରହରି ବସେ ଆତ୍ମାରୂପ ଧରି, ଈଶ୍ୱର ବସେ ସର୍ବଦେହେ ଏଗେନି ନମୁଛି ନିର୍ଭୟେ। ଭଗବାନ ସର୍ବବ୍ୟାପକ ତତ୍ତ୍ୱ, ତାକୁ ଉପଲବ୍ଧି କରିବା ପାଇଁ ଭାଗବତର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ। କଟକରୁ ପ୍ରହଲ୍ଲାଦ କୁମାରଙ୍କ ରିପୋର୍ଟ, ସକାଳ ଖବର।